ସୌଭାଗ୍ୟ ଯୋଜନା ବା ଦେୟମୁକ୍ତ ବିଦ୍ୟୁତ ସଂଯୋଗ ଯୋଜନାରେ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ନବରଙ୍ଗପୁର ଜିଲ୍ଲା କଂଗ୍ରେସ। କଂଗ୍ରେସର ଅଭିଯୋଗ ଅନୁଯାୟୀ ସାଉଥଙ୍କ ଦ୍ୱାରା ଏହି ଯୋଜନାରେ ବାଟମାରଣା ହୋଇଛି। ଏହାସହ ନବରଙ୍ଗପୁର ସହରରେ ଏହି ଯୋଜନାରେ 2657 ଜଣ ହିତାଧିକାରୀଙ୍କୁ ଲାଇନ ଯୋଗାଇ ଦିଆଯାଇଥିବା ବେଳେ ଏଥିରେ ବହୁ ଧନୀ ଶ୍ରେଣୀର ଲୋକଙ୍କୁ ସାମିଲ କରିବା, ଗୋଟିଏ ଲୋକ ନାମରେ ଅନେକ ଲାଇନ ସଂଯୋଗ କରିବା ତଥା କେତେକ ଘରେ ମିଟର ନ ଲଗାଇବା ଏବଂ ବିଲ୍ ନ ଆସିବା, ଟ୍ରାନ୍ସଫର୍ମର ଲଗାଇବାରେ ଅନିୟମିତତା ଭଳି ସଙ୍ଗୀନ ଅଭିଯୋଗ ଆଣିଛି। ଲୋକଙ୍କଠୁ ମୋଟା ରକମର ଟଙ୍କା କାରବାର କରି ବିଭାଗ ତରଫରୁ ହରିଲିଟ୍ କରାଯାଇଛି ବୋଲି ଆଜି ପ୍ରେସ୍ ବିବୃତ୍ତିରେ ନବରଙ୍ଗପୁର ନଗର କଂଗ୍ରେସ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଦୁର୍ନୀତି ନିରାକରଣ ବିଭାଗକୁ ଏହି ସମ୍ବନ୍ଧରେ ସୂଚନା ଦିଆଯାଇଥିବା କହିଛନ୍ତି। ଏହି ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ଲାଲୁ ତ୍ରିପାଠୀ, ସରୋଜ ମିଟୁ ପାତ୍ର ଏବଂ କଂଗ୍ରେସ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।